ଅକ୍ଟୋବର ମାସ ମଧ୍ୟଭାଗ ସୁଦ୍ଧା ଚାଷୀଙ୍କୁ ଦ୍ୱିତୀୟ ଫସଲ ଚାଷ ପାଇଁ ବିହନ ଯୋଗାଇ ଦେବାକୁ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ଅନ୍ୟ ନାଗରିକ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଆଜି ଏହି ପ୍ରସଙ୍ଗରେ ଓଡ଼ିଶା ନାଗରିକ ମଞ୍ଚ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ଅଣଜଳସେଚିତ ଏବଂ ବର୍ଷା ଉପରେ ନିର୍ଭର କରୁଥିବା ରାଜ୍ୟର 16.3 ଲକ୍ଷ ଚାଷୀଙ୍କୁ ଠିକ୍ ସମୟରେ ଧାନ ବିହନ ଯୋଗାଇ ଦିଆନଗଲେ ରବି ଋତୁରେ ସେମାନେ ଉପକୃତ ହୋଇପାରିବେ ନାହିଁ ବୋଲି କହିଛନ୍ତି। ତେଣୁ ସେମାନଙ୍କୁ ଅକ୍ଟୋବର 15 ତାରିଖ ସୁଦ୍ଧା ବିହନ ଆବଣ୍ଟନ କରିବାକୁ ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ଓ ଆତ୍ମଶକ୍ତି ଟ୍ରଷ୍ଟ ଭଳି ସଂଗଠନମାନେ ଦୃଢ଼ ଦାବି କରିଛନ୍ତି। ଓଡ଼ିଶାରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା କାର୍ଯ୍ୟକାରୀ କରିବା ଦ୍ୱାରା ଚାଷୀଙ୍କ ପାଇଁ ଏହା ଏକ ବରଦାନ ପାଲଟିଛି। ତେଣୁ ଚାଷୀ ପଞ୍ଜୀକରଣ ସହ କୃଷକଙ୍କୁ ବିହନ ଯୋଗାଇ ଦେବା ପାଇଁ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଆବାହକ ଅଞ୍ଜନ ପ୍ରଧାନ, ଦାଶରଥୀ ନାୟକ ପ୍ରମୁଖ ଦାବି କରିଛନ୍ତି। ଧାନ ଚାଷ ଉପରେ ହିଁ ନିର୍ଭର କରନ୍ତି ଏବଂ ଧାନ ଚାଷରେ ହିଁ ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି, ପରିବାର ଚଳାନ୍ତି। ଏବଂ ଓଡ଼ିଶାରେ ଯଦି ଆମେ ଦେଖିବା, ପ୍ରାୟ 16 ଲକ୍ଷ ହେକ୍ଟର, ଯେଉଁଟାକି ଆମେ କହୁଛେ ପ୍ରାୟ 40 ଲକ୍ଷ ଏକର ଜମି, ଯେଉଁ ଜମିରେ ଧାନ ଚାଷ ହେଉଛି ଏବଂ ସେଇଟା ବର୍ଷା ଜଳ ଉପରେ ହିଁ ଧାନ ଚାଷ ହେଉଛି। ଏବଂ ଧାନ ଚାଷ ପରେ ସେ ଜମି ଦୀର୍ଘ 6 ମାସ ଧରି ପଡ଼ିଆ ପଡ଼ିଯାଉଛି ଏବଂ ସେଥିରେ ସେମାନେ ଆଉ ଦ୍ୱିତୀୟ ଚାଷ କିଛି କରିପାରୁନାହାନ୍ତି, କାରଣ ସରକାର ସବୁ ଜମିକି ଆଜି ପର୍ଯ୍ୟନ୍ତ ଜଳସେଚନ ଯୋଗାଇ ଦେଇ ପାରିନାହାନ୍ତି। ତେଣୁ ଆମର ଦାବି ହେଉଛି, ଆମେ କୃଷି କ୍ରାନ୍ତି ମାଧ୍ୟମରେ ଗୋଟେ ଦାବି କରୁଛୁ ସରକାରଙ୍କୁ, ଏଇ ଯେଉଁ 40 ଲକ୍ଷ ଏକର ଜମି ରହିଲା, ଯେଉଁଥିରେ କି ଧାନ ଚାଷ ପରେ କିଛି ଚାଷ ହେଇପାରୁନି।